ପୂଜା ଥାଳିଟିଏ ହାତରେ ଧରି ସେଦିନ ମନ୍ଦିର ବାହାରି ଗଲି। ଠାକୁରଙ୍କର ବି ଦର୍ଶନ କଲି, ହେଲେ ଯାହା ଭାବିଥିଲି ମାଗିପାରିଲିନି। ଘରଠୁ ମନ୍ଦିର ଯିବା ବାଟରେ ସତେ ଯେମିତି ଏ ଜୀବନର ମୂଲ୍ୟବୋଧ ମୁଁ ବୁଝିପାରିଥିଲି। ରାସ୍ତାରେ ଦେଖିଥିବା କିଛିଟା ଦୃଶ୍ୟରେ ଚାରିଜଣଙ୍କ କାନ୍ଧ ଉପରେ କୋକେଇରେ ଶୋଇ ମଣିଷ ଶରୀରଟେ ଚାଲି ଯାଉଥାଏ ମଶାଣି ମୁହାଁ ହୋଇ। ପଛରେ ଲୋକ ମାଳ ମାଳ, ସମସ୍ତଙ୍କ ଆଖି ଛଳ ଛଳ। ଶରୀରଟିର କିନ୍ତୁ କାହାରି ଆଡ଼କୁ ନଜର ନାହିଁ। ସତେ ଯେମିତି ନିଜ ଆତ୍ମୀୟ ସ୍ୱଜନଙ୍କ ପାଇଁ ତା'ର ତିଳେ ମାତ୍ର ଚିନ୍ତା ନାହିଁ। ଜୀବନ ସାରା ଖଟି ଖଟି ଅର୍ଜିଥିବା ଧନ ସମ୍ପତ୍ତି ଉପରେ ତା'ର ତିଳେ ମାତ୍ର ଅଧିକାର ନାହିଁ। ଜୀବନକୁ ବୁଝିବା ପାଇଁ ସେଦିନ ସେତିକି ଥିଲା ଯଥେଷ୍ଟ ମୋ ପାଇଁ। ଶୂନ୍ୟ ହାତରେ ଆସିଛି, ଶୂନ୍ୟ ହାତରେ ଫେରିବି। ଏ ଲୋଭ ମୋହ ମାୟା କ'ଣ ପାଇଁ, କେତେ ଦିନ ପାଇଁ? ଏହି କଥା ଭାବି ପ୍ରସାଦ ଥାଳିଟି ହାତରେ ଧରି ସେଦିନ ଘରକୁ ଫେରି ଆସିଥିଲି।